ଭାରତ ପୃଥିବୀର ଏକ ବୃହତ୍ ଗଣତାନ୍ତ୍ରିକ ରାଷ୍ଟ୍ର। ଏହା ଏକ ବହୁ ଧର୍ମ, ବହୁ ଜାତି, ବହୁ ଭାଷା, ବହୁ ସଂସ୍କୃତି ଓ ବହୁ ଆଞ୍ଚଳିକ ବିଭିନ୍ନତାର ଦେଶ। ତେଣୁ ଏଠାରେ ଗଣତନ୍ତ୍ରକୁ ସଫଳ କରିବା ଏକ ସହଜ ପ୍ରକ୍ରିୟା ନୁହେଁ। ତେଣୁ ଚାଲନ୍ତୁ ଦେଖିବା ଭାରତରେ ଗଣତାନ୍ତ୍ରିକ ପ୍ରକ୍ରିୟା ପ୍ରତି ଆହ୍ୱାନ। ଭାରତରେ ଗଣତନ୍ତ୍ର ପ୍ରତି ଅନେକ ଆହ୍ୱାନ ରହିଛି, କିନ୍ତୁ ସେହି ଆହ୍ୱାନଗୁଡ଼ିକ ମଧ୍ୟରୁ ମୁଖ୍ୟ ଆହ୍ୱାନଗୁଡ଼ିକ ହେଉଛି ଅସମାନତା ଇନ୍ଇକ୍ୱାଲିଟି, ନିରକ୍ଷରତା ଇଲିଟ୍ରେସି, ଆଞ୍ଚଳିକତା ରିଜିଓନାଲିଜିମ୍, ନକ୍ସଲବାଦ ନକ୍ସାଲାଇଟ୍ ପ୍ରୋବ୍ଲେମ୍ ଏବଂ ଲାଷ୍ଟଟି ହେଉଛି ଲିଙ୍ଗଗତ ଅସମାନତା ଜେଣ୍ଡର ଇନ୍ଇକ୍ୱାଲିଟି। ତେବେ ଆସନ୍ତୁ ଅସମାନତା ବା ଇନ୍ଇକ୍ୱାଲିଟିକୁ ଆମେ ଅଧ୍ୟୟନ କରିବା। ଅସମାନତା ହେଉଛି ସମାଜରେ ଲୋକମାନଙ୍କ ମଧ୍ୟରେ ଥିବା ଧନ, ସମ୍ପତ୍ତି, ଆୟ, ବ୍ୟୟ ତଥା ସାଧାରଣ ଜୀବନ କ୍ଷେତ୍ରରେ ଥିବା ତାରତମ୍ୟକୁ ଅସମାନତା କୁହାଯାଇଥାଏ। ଅସମାନତା ଦୂର ପାଇଁ ଓ ସମାନତା ପ୍ରତିଷ୍ଠା ପାଇଁ ପୃଥିବୀର ଅନେକ ଆନ୍ଦୋଳନ ଓ ବିପ୍ଳବ ହୋଇଛି। 1799 ମସିହାରେ ଫରାସୀ ରାଷ୍ଟ୍ର ବିପ୍ଳବ ଏହାର ଏକ ପ୍ରକୃଷ୍ଟ ଉଦାହରଣ ଏବଂ 1776 ମସିହାର ଆମେରିକାର ସ୍ୱାଧୀନତା ସଂଗ୍ରାମ ମଧ୍ୟ ସମାନତା ପ୍ରତିଷ୍ଠା ପାଇଁ ଏକ ଉଦାହରଣ। ତେବେ ଭାରତ ସ୍ୱାଧୀନତା ହୋଇ ସାରିଥିଲେ ମଧ୍ୟ ଆମ ଦେଶରେ ଜାତି, ଧର୍ମ, ବର୍ଣ୍ଣ, ଭାଷା, ଜନ୍ମ, ଲିଙ୍ଗ, ବାସସ୍ଥାନ ଓ ସର୍ବୋପରି ଆର୍ଥିକ ସ୍ଥିତିକୁ ନେଇ ଅନେକ ତାରତମ୍ୟ ବା ଅସମାନତା ଏବେ ବି ରହିଛି। ଏଥିପାଇଁ ଗଣତାନ୍ତ୍ରିକ ପ୍ରକ୍ରିୟାରେ ବାଧା ସୃଷ୍ଟି ହେବାର ଅନେକ ଘଟଣାବଳୀ ମଧ୍ୟ ଦୃଷ୍ଟିଗୋଚର ହୋଇଥାଏ। ପୃଥିବୀର ସବୁଠାରୁ ଗରିବ 10% ଲୋକ ଭାରତରେ ବସବାସ କରନ୍ତି। ସମଗ୍ର ପୃଥିବୀର 1990ରୁ 2013 ମସିହା ମଧ୍ୟରେ ଧନୀ ଦରିଦ୍ର ମଧ୍ୟରେ ସର୍ବାଧିକ ଅସମାନତା ଭାରତରେ ହିଁ ଦୃଷ୍ଟିଗୋଚର ହୋଇଛି। ତେଣୁ ଧନ ସମ୍ପତ୍ତିର ଅସମାନ ବଣ୍ଟନର ପ୍ରଭାବରେ କିଛି ଧନୀ ଓ ମୁଷ୍ଟିମୟ ବ୍ୟକ୍ତିଙ୍କ ହାତରେ କ୍ଷମତା ରହୁଛି ଏବଂ ସେମାନେ ଗଣତାନ୍ତ୍ରିକ ବ୍ୟବସ୍ଥା ଓ ପ୍ରକ୍ରିୟାକୁ ନିୟନ୍ତ୍ରଣ କରୁଛନ୍ତି। ତେଣୁ ଏହି ଅର୍ଥନୈତିକ ଅସମାନତା ଭାରତର ଗଣତନ୍ତ୍ରକୁ ଭାଙ୍ଗି ଦେଉଛି। ତେଣୁ ଏହାର ଦୂରୀକରଣ ହିଁ ଗଣତନ୍ତ୍ରର ସଫଳ ରୂପାୟନ ହୋଇପାରିବ। ଶିକ୍ଷା ଗଣତନ୍ତ୍ରର ସଫଳତା ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ। କିନ୍ତୁ ଆମ ଦେଶରେ ଅନେକ ମହିଳା ଏବଂ ପୁରୁଷ ବର୍ତ୍ତମାନ ପର୍ଯ୍ୟନ୍ତ ନିରକ୍ଷର। ନିରକ୍ଷରତାର ଅର୍ଥ ହେଉଛି ପଢ଼ିବା ଏବଂ ଲେଖିବା ପାଇଁ ଅସମର୍ଥତାକୁ ବୁଝାଇଥାଏ। ଭାରତରେ ଶତକଡ଼ା 65% ମହିଳା ଶିକ୍ଷିତ ଥିବାବେଳେ ଶତକଡ଼ା 82% ପୁରୁଷ ସାକ୍ଷର। ତେଣୁ ଭାରତର ନିରକ୍ଷରତାକୁ ଦୂର କରିବା ପାଇଁ ହେଲେ ପ୍ରଥମେ ନାରୀ ଶିକ୍ଷାକୁ ପ୍ରସାର କରିବା ଆବଶ୍ୟକ। ଶିକ୍ଷା ନାଗରିକମାନଙ୍କୁ ସଚେତନ ଓ ଜାଗ୍ରତ କରାଏ। ଦେଶର ଅର୍ଥନୈତିକ ପ୍ରଗତି ପାଇଁ ଏହା ଜରୁରୀ ଅଟେ। ବିଶ୍ୱର ବହୁ ରାଷ୍ଟ୍ର ଶିକ୍ଷାକୁ ରାଷ୍ଟ୍ର ବିକାଶର ଏକ ମାଧ୍ୟମ ଭାବେ ଗ୍ରହଣ କରିଛନ୍ତି। କିନ୍ତୁ ଭାରତରେ ଅନେକ ରାଜ୍ୟରେ ଲୋକେ ପାଠ ପଢ଼ିବାରୁ ବଞ୍ଚିତ, ବିଶେଷ କରି ନାରୀ ଜାତି। ଉତ୍ତରପ୍ରଦେଶ, ବିହାର, ମଧ୍ୟପ୍ରଦେଶ, ରାଜସ୍ଥାନ ଓ ଆନ୍ଧ୍ରପ୍ରଦେଶ ଆଦି ପ୍ରଦେଶରେ 70% ନିରକ୍ଷର ବସବାସ କରନ୍ତି। ଅନୁସୂଚିତ ମହିଳାମାନଙ୍କର ସାକ୍ଷରତା ହାର 56.5 ହୋଇଥିବା ବେଳେ ସେହି ବର୍ଗର ପୁରୁଷମାନଙ୍କ କ୍ଷେତ୍ରରେ ଏହା 75.2%। ଅନୁସୂଚିତ ଜନଜାତି ମାନେ ଅଛନ୍ତି। ତେଣୁ ଗଣତନ୍ତ୍ରର ସଫଳତା ପାଇଁ ଶିକ୍ଷା ବ୍ୟବସ୍ଥାର ସଫଳ ରୂପାୟନ ହେବା ଏକାନ୍ତ କାମ୍ୟ। ତାହାହେଲେ ଗଣତନ୍ତ୍ର ସଫଳ ହୋଇପାରିବ। ନକ୍ସଲବାଦ ଏହାର ମୁଖ୍ୟ ଲକ୍ଷ୍ୟ ହେଉଛି ହିଂସା, ରକ୍ତପାତ ଏବଂ ଆତଙ୍କ ସୃଷ୍ଟି କରିବା। ଏହା ପଶ୍ଚିମବଙ୍ଗର ନକ୍ସଲବାଡ଼ି ଗ୍ରାମରୁ ସୃଷ୍ଟି। 1946ରେ ତେଭେଗା ଆନ୍ଦୋଳନ ହେଉଛି ପ୍ରଥମ
ମାଓ ଆନ୍ଦୋଳନ 1967ରେ ଚାରୁ ମଜୁମଦାର ଏହାର ନେତୃତ୍ୱ ନେଇଥିଲେ ଏବଂ ସେଠାରୁ ନକ୍ସଲବାଦର ଆରମ୍ଭ ହୋଇଥିଲା। ଦରିଦ୍ର, ଶୋଷିତ, ଅବହେଳିତ ଏବଂ ଆଦିବାସୀମାନଙ୍କ ପ୍ରତି ହେଉଥିବା ଶୋଷଣରୁ ହିଁ ନକ୍ସଲବାଦର ଜନ୍ମ ହୋଇଥିଲା ଭାରତରେ। ଏହି ଗୋଷ୍ଠୀମାନେ ଶାସନ ବ୍ୟବସ୍ଥା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରୁଥିବା ଏକ ବିଦ୍ରୋହକାରୀ ଗୋଷ୍ଠୀ। ଏହା ଭାରତର ଗଣତନ୍ତ୍ର ପ୍ରତି ଏକ ବିରାଟ ଆହ୍ୱାନ। ତେବେ ଏମାନେ ଗଣତନ୍ତ୍ରର ଅବସାନ ଘଟାଇ ଏକ ନୂତନ ବ୍ୟବସ୍ଥା ସମତା ଭିତ୍ତିରେ ସୃଷ୍ଟି କରିବା ଏହି ଆନ୍ଦୋଳନର ମୁଖ୍ୟ ଲକ୍ଷ୍ୟ। ତେବେ ଅସନ୍ତୁଳିତ ବିକାଶ, ଆଦିବାସୀମାନଙ୍କ ମୌଳିକ ସମସ୍ୟା ଓ ଶୋଷଣ ହେଉଛି ନକ୍ସଲବାଦର ମୁଖ୍ୟ କାରଣ। କିନ୍ତୁ ବର୍ତ୍ତମାନ ନକ୍ସଲମାନେ ସାଧାରଣ ଜନତାକୁ ମଧ୍ୟ କ୍ଷତି ପହଞ୍ଚାଉଛନ୍ତି। ସରକାରୀ କର୍ମଚାରୀଙ୍କ ଅପହରଣ ଏବଂ ଆଇନ ଶୃଙ୍ଖଳାକୁ ନିଜ ହାତକୁ ନେଇ ସାମାଜିକ ଶାନ୍ତିକୁ ବ୍ୟାହତ କରୁଛନ୍ତି। ତେବେ କେତେକ ସରକାରୀ ପଦକ୍ଷେପ ଏବଂ ସଚେତନତା କାର୍ଯ୍ୟକ୍ରମ ଦ୍ୱାରା ଆମେ ଏହାକୁ କେତେକ କ୍ଷେତ୍ରରେ ନିୟନ୍ତ୍ରଣ କରିପାରିବା। ତେବେ ନକ୍ସଲକୁ ପ୍ରତିହତ ଏବଂ ରୋକିବା ପାଇଁ ସରକାର ଗ୍ରୀନ୍ ହଣ୍ଟ ଏବଂ CRPFକୁ ନିଯୁକ୍ତି ଆଦି କାର୍ଯ୍ୟକ୍ରମ କରିବା ଉଚିତ ଏବଂ ନକ୍ସଲ ପ୍ରବଣ ସ୍ଥାନମାନଙ୍କରେ ନକ୍ସଲ ନିୟନ୍ତ୍ରଣ କରିବା ପାଇଁ ସରକାର ଜନସଚେତନତା କାର୍ଯ୍ୟକ୍ରମ ମଧ୍ୟ ଆୟୋଜନ କରିବା ଉଚିତ। ଲିଙ୍ଗଗତ ଅସମାନତା ହେଉଛି ଗଣତନ୍ତ୍ର ପ୍ରତି ଆଉ ଏକ ଆହ୍ୱାନ। ନାରୀ ଓ ପୁରୁଷ ମଧ୍ୟରେ ଥିବା ତାରତମ୍ୟ ଓ ଲିଙ୍ଗକୁ ନେଇ ଅସମତା ଆଚରଣକୁ ଲିଙ୍ଗଗତ ଅସମାନତା କୁହାଯାଇଥାଏ। ଲିଙ୍ଗଗତ ଅସମାନତାର ମୂଳ କାରଣ ହେଉଛି ଭାରତୀୟ ସମାଜରେ ଥିବା ପୁରୁଷ ପ୍ରଧାନ ସାମାଜିକ ବ୍ୟବସ୍ଥା। ଆମର ଏହି ପୁରୁଷକୈନ୍ଦ୍ରିକ ସମାଜରେ ନାରୀମାନଙ୍କୁ ଅବହେଳିତ ଏବଂ ଶୋଷିତ କରାଯାଉଛି। ସ୍ୱାଧୀନ ଭାବେ ନିଜର ନିଷ୍ପତ୍ତି ନେବାର ଅଧିକାରରୁ ବି ବଞ୍ଚିତ ହେଉଛନ୍ତି, ଉଭୟ ଘରେ ଏବଂ ବାହାରେ ମଧ୍ୟ। ମୁସଲିମ ସମ୍ପ୍ରଦାୟରେ ମଧ୍ୟ ନାରୀମାନଙ୍କୁ ଧର୍ମ ନାମରେ ପକ୍ଷପାତିତାର ଶିକାର ହେବାକୁ ପଡ଼ୁଛି। ତେବେ ଆମ ସମ୍ବିଧାନରେ ଲିଙ୍ଗଭେଦକୁ ସର୍ବତୋଭାବେ ଗ୍ରହଣଯୋଗ୍ୟ ନୁହେଁ ବୋଲି ପ୍ରତିପାଦିତ କରିବା ସତ୍ତ୍ୱେ ବାସ୍ତବରେ ଏହାର ବହୁଳ ପ୍ରଚଳନ ଦେଖିବାକୁ ମିଳୁଛି। ତେବେ 2011 ଜନଗଣନା ଅନୁଯାୟୀ ଭାରତରେ ପ୍ରତି 1000 ପୁରୁଷଙ୍କ କ୍ଷେତ୍ରରେ ମାତ୍ର 914 ମହିଳା ଅଛନ୍ତି। ମହିଳା ସାକ୍ଷରତା ହାର 65.46% ହୋଇଥିବା ବେଳେ ପୁରୁଷମାନଙ୍କ କ୍ଷେତ୍ରରେ ଏହା 82.14% ଅଛି। ତେବେ 38% ଭାରତୀୟ ପୁରୁଷ ସ୍ୱୀକାର କରିବାକୁ କୁଣ୍ଠାବୋଧ କରନ୍ତି ନାହିଁ ଯେ ସେମାନେ ନିଜ ସ୍ତ୍ରୀମାନଙ୍କୁ ଶାରୀରିକ ଯନ୍ତ୍ରଣା ଦେଉଛନ୍ତି ଏବଂ 2004ରୁ ଦାରିଦ୍ର୍ୟତା ଏବଂ ଶିକ୍ଷାର ଅଭାବ ମଧ୍ୟ ଲିଙ୍ଗଗତ ଅସମାନତାର ଏକ ପ୍ରମୁଖ କାରଣ। ଆଜି ବି ଆମର ମାନସିକତା ଏପରି ଯେ ଝିଅକୁ ଶିକ୍ଷା ଦେବା ଏକ ଅପବ୍ୟୟ ଭାବେ ବିବେଚନା କରାଯାଏ। ନାରୀମାନଙ୍କ ନିଜ ଇଚ୍ଛା ଅନୁସାରେ ଜୀବନ ଅତିବାହିତ କରିବା ପାଇଁ ସୁଯୋଗ ମଧ୍ୟ ମିଳେ ନାହିଁ। ତେଣୁ ଗଣତନ୍ତ୍ରକୁ ସଫଳ କରିବା ପାଇଁ ହେଲେ ନାରୀ ଏବଂ ପୁରୁଷ ମଧ୍ୟରେ ସମାନତା ନିଶ୍ଚିତ ଭାବରେ ପ୍ରତିଷ୍ଠା ହେବା ଉଚିତ। ତାହେଲେ ଭାରତ ବିକଶିତ ହୋଇପାରିବ। ଆଞ୍ଚଳିକତାବାଦ ଭାରତୀୟ ଗଣତନ୍ତ୍ର ପ୍ରତି ଏକ ଆହ୍ୱାନ। ନିଜ ଅଞ୍ଚଳକୁ ଅହେତୁକ ଭଲ ପାଇବା ଏବଂ ଅନ୍ୟ ଅଞ୍ଚଳ ପ୍ରତି ସଂକୀର୍ଣ୍ଣ ମନୋଭାବକୁ ଆଞ୍ଚଳିକତାବାଦ କୁହାଯାଇଥାଏ ତଥା ରାଜ୍ୟ ରାଜ୍ୟ ମଧ୍ୟରେ ବିଭିନ୍ନତାରୁ ଏହାର ସୃଷ୍ଟି ହୋଇଥାଏ। ଆଞ୍ଚଳିକତାବାଦର କାରଣଗୁଡ଼ିକ ହେଉଛି ନୂତନ ରାଜ୍ୟ ଗଠନ ପାଇଁ ଦାବି, ପୂର୍ଣ୍ଣ ରାଜ୍ୟ ପାହ୍ୟା ଦାବି, ରାଜ୍ୟମାନଙ୍କର ସ୍ୱାୟତ୍ତତା, ଭାଷା ଆଧାରିତ ଆଞ୍ଚଳିକତା, ଆନ୍ତଃରାଜ୍ୟ ସମ୍ପର୍କ, ଭୂମିପୁତ୍ର ତତ୍ତ୍ୱ। ତେବେ ଏହି ସମସ୍ତ କାରକଗୁଡ଼ିକ ଆମ ଦେଶରେ ଆଞ୍ଚଳିକତାବାଦ ସୃଷ୍ଟି କରିଥାଏ ଏବଂ ଗଣତନ୍ତ୍ରର ସଫଳତା ପାଇଁ ଅନ୍ତରାୟ ସୃଷ୍ଟି କରିଥାଏ। ଥ୍ୟାଙ୍କ ୟୁ।